ଆଣିବୁ। ମନ ନାହିଁ ବା ପାଣି ଆସିଲାଣି ମୁଁ ପ୍ରଥମ ଖାଇବୁ ଟେଷ୍ଟ ମୋ ସାଙ୍ଗରେ ତ ଖୁଚୁରା ପଇସା ମୋ କତିରେ ଅଛି। ହଁ ଅଛି ଖୁଚୁରା ପଇସା ଅଛି। ହଁ ଖୁଚୁରା ପଇସା ଅଛି ଟେନସନ୍ ନିଅନି। ମୁଁ ଯଦି ବନି କରିବି ମାନେ ବେପାର ହବନି। ବେପାର କର ମୁଁ କାଲିକି ବୁରିକି ଆଣିବି। ତୋ ବେପାର ନ ହେଇଥିବ ମୋତେ କହିବ ହେଲା। ଆଉ ମିଛ ହଉଛି ନି ବେ ହୋଟେଲର କାମ କରେ ନା। ପ୍ରଥମ ଯଦି ବହିନି ମୁଁ କରିଛି ମୋ ହାତରୁ ହେଇଛି ନା। ଆମ KFCର ଯେଦିନ ମୁଁ ପ୍ରଥମ ବିଲ୍ କାଟିଛି ସେଦିନ ବଢ଼ିଆ ବେପାର ହୁଏ। ରଖା ହେଇଥାଉ ସେର କି ପତ୍ର ଦିଆହେଇଛି ମୁଁ ସେ ସୁନ୍ଦର ପୁଦିନା ମଜା ଆସିବ ନା आज का पति खरीद